କାଳିଆ ଚିନ୍ତା ଘାରିଛି ମାନେ ଯେଉଁମାନେ କାଳିଆ ମାନେ କହୁଛୁ ଆମେ କାଳିଆ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହୋଇଥିଲେ ବର୍ତ୍ତମାନ ସେମାନଙ୍କୁ ଚିନ୍ତା ଘାରିଛି ପ୍ରଥମେ ସରକାର କାଳିଆରେ ଅନ୍ତର୍ଭୁକ୍ତ କଲେ ଚାଷୀମାନଙ୍କୁ ଏବଂ ତାଙ୍କୁ ଦୁଇଟି ଫେଜ୍ରେ ପାଞ୍ଚ ପାଞ୍ଚ ହଜାର ଟଙ୍କା ଲେଖାଏଁ ମଧ୍ୟ କିସ୍ତି ଦିଆଗଲା କିନ୍ତୁ ବର୍ତ୍ତମାନ ତାକୁ ଫେରାଇବା ପାଇଁ ସରକାର ମେସେଜ୍ କରୁଛନ୍ତି ଏଭଳି କିଛି ଅଭିଯୋଗ ନେଇକି ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ଆମେ ଖବର ପ୍ରସାରଣ କରିଥିଲୁ କିଛି ଦିନ ତଳେ କିନ୍ତୁ ବର୍ତ୍ତମାନ ଆଜି ପୁଣି ଅଭିଯୋଗ ଆସୁଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ବର୍ତ୍ତମାନ ଯାହା ଅଭିଯୋଗ ଆସୁଛି ଯେ ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିଲେ ଯେଉଁ ଚାଷୀମାନେ ଯେଉଁମାନେ ପାଞ୍ଚ ପାଞ୍ଚ ହଜାର ଲେଖାଏଁ ସରକାର ସେମାନଙ୍କୁ ଦେଇଥିଲେ ସହାୟତା ରାଶି କାଳିଆ ଯୋଜନାରେ ବର୍ତ୍ତମାନ ତାକୁ ଫେରାଅ ବୋଲି ସରକାର ମେସେଜ୍ କରୁଛନ୍ତି ବା ନୋଟିସ୍ କରୁଛନ୍ତି ଏବଂ ନୋଟିସ୍ରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହୁଛି ଯେ ସେମାନଙ୍କର ବା ପ୍ରକୃତରେ ସେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ଯେଉଁଥିପାଇଁ ତାଙ୍କୁ ପୁନର୍ବାର ନୋଟିସ୍ ହେଉଛି ଯେ ଆପଣମାନେ ପୁଣି ଥରେ ଟଙ୍କା ଫେରାନ୍ତୁ ତେବେ ଏଠି ପ୍ରଶ୍ନ ଉଠୁଛି ଯଦି ଯୋଗ୍ୟ ହିତାଧିକାରୀ ନୁହନ୍ତି ତାହେଲେ ପୂର୍ବରୁ କେମିତି ଯୋଗ୍ୟ ହୋଇଥିଲେ କାହିଁକି ସେମାନଙ୍କୁ ପାଞ୍ଚ ହଜାର ଦିଆଯାଇଥିଲା ବର୍ତ୍ତମାନ କାହିଁକି ଫେରାଇବା ପାଇଁ ସରକାର ନୋଟିସ୍ କରୁଛନ୍ତି ଏମିତି କିଛି ବଡ଼ ପ୍ରଶ୍ନ ଆସୁଛି ସରକାର କ'ଣ ସେତେବେଳେ ନିର୍ବାଚନକୁ ଆଖି ଆଗରେ ରଖି ବା ନିର୍ବାଚନୀ ବୈତରଣୀ ପାରି ହେବା ପାଇଁ ଏଭଳି କିଛି ପିସି କାରବାର କରୁଥିଲେ କି କାଳିଆ ଯୋଜନା ମାଧ୍ୟମରେ ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ କାରଣ ଦେଇସାରିବା ପରେ ବର୍ତ୍ତମାନ ଯେତେବେଳେ କରୋନା ମହାମାରୀ ସାରା ରାଜ୍ୟବାସୀଙ୍କୁ ବର୍ତ୍ତମାନ ଜୀବନ ଜୀବିକା ଉପରେ ବାଧା ଉପୁଜାଇଛି ସେତେବେଳେ ସରକାର ମାଗୁଛନ୍ତି ପାଞ୍ଚ ହଜାର ଫେରାଅ ଏହା ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ କଥା ବା ହାସ୍ୟାସ୍ପଦ କଥା ଯେ ସରକାର ଏଭଳି କିଭଳି ନିଷ୍ପତ୍ତି ନେଇପାରୁଛନ୍ତି ତେବେ ପୁଣି ଫେରୁଛି କାଳିଆ କଳି ଯଦି ଦେଖିବା ନିର୍ବାଚନ ସମୟରେ ସରକାର ଯେଉଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ କାଳିଆକୁ ବା କାଳିଆ ଯୋଜନା ଚାଷୀମାନଙ୍କୁ ପିସି ମାଧ୍ୟମରେ ଲୋଭ ଦେଖାଇଥିଲେ ସମସ୍ତଙ୍କୁ ଇଲେକ୍ସନ୍ ପୂର୍ବରୁ ଆପଣ ଜାଣିଥିବେ ଯେ ପାଞ୍ଚ ହଜାର ଲେଖାଏଁ ମଧ୍ୟ କିଛି ଚାଷୀଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଉ କିଛି ଚାଷୀମାନଙ୍କ ପାଖକୁ ଯାଇଥିଲା ଦୁଇଟି ପର୍ଯ୍ୟାୟରେ ସରକାର ପାଞ୍ଚ ପାଞ୍ଚ ହଜାର ଲେଖାଏଁ ଦେଇଛନ୍ତି ଏବଂ ଯାହା ନିୟମ ରହିଥିଲା ଯେ ଖରିଫ ଋତୁ ଏବଂ ରବି ଋତୁରେ ସରକାର ପାଞ୍ଚ ପାଞ୍ଚ ହଜାର ଲେଖାଏଁ ପଚିଶ ହଜାର ପ୍ରତ୍ୟେକ ଚାଷୀକୁ ଦେବେ ଯେଉଁମାନେ ଯୋଗ୍ୟ ହିତାଧିକାରୀ କିନ୍ତୁ ବର୍ତ୍ତମାନ ଦେଇସାରିବା ପରେ ଫେରାଇବା ପାଇଁ କହୁଛନ୍ତି ବର୍ତ୍ତମାନ ବ୍ରହ୍ମପୁରକୁ ଯିବା ପୂର୍ବରୁ ବ୍ରହ୍ମପୁରରୁ ମଧ୍ୟ ଅଭିଯୋଗ ଆସୁଥିଲା ବ୍ରହ୍ମପୁରରୁ ଯିବା କାଳୁଚରଣ ସାହୁ ଆମ ସହିତ ଯୋଡ଼ିଛନ୍ତି ପ୍ରତିନିଧି କାଳୁଚରଣ ବର୍ତ୍ତମାନ କେଉଁଝରରୁ ମଧ୍ୟ ସମାନ ଅଭିଯୋଗ ଆସୁଛି କେନ୍ଦୁଝର ଆନନ୍ଦପୁରରୁ କିଭଳି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରୁ ମଧ୍ୟ କିଛି ଦିନ ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲା ପ୍ରକୃତରେ ବାସ୍ତବିକତାର କ'ଣ ମାନେ ଅଧିକ ସୂଚନା କ'ଣ ଦେବେ ଅପଡେଟ୍ କ'ଣ ରହିଛି ପ୍ରକୃତରେ ଲୋକମାନଙ୍କ ପାଖକୁ ପୁଣି ଥରେ ନୋଟିସ୍ ହେଲାଣି ନା ନାହିଁ ନିଶ୍ଚିତ ଭାବରେ ଚିନ୍ମୟ କାଳିଆର ପୁଣି କଳି ଫେରିଛି ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି ରାଜ୍ୟ ସରକାରଙ୍କ ଐତିହ୍ୟ ଯୋଜନା କାଳିଆ ଯୋଜନା କାରଣ କାହିଁକିନା ପ୍ରଥମେ କାଳିଆ ଯୋଜନାରେ ମହାଦୁର୍ନୀତି କରାଗଲା ନେତା ମନ୍ତ୍ରୀ ଶାସକ ଦଳର କର୍ମୀମାନଙ୍କର ନାଁରେ ମଧ୍ୟ କାଳିଆ ଯୋଜନା ଅନ୍ତର୍ଭୁକ୍ତ କରାଗଲା ସେମାନେ ମଧ୍ୟ ସରକାରଙ୍କର ଯେଉଁ ଐତିହ୍ୟ ଯୋଜନା କାଳିଆ ଯୋଜନାକୁ ମଧ୍ୟ କୁହାଯାଇପାରିବ ଶାସକ ଦଳର କିଛି କର୍ମୀମାନେ ହାତେଇ ନେଲେ ୟାକୁ ନେଇକି ମଧ୍ୟ ବିରୋଧୀମାନେ ଅଭିଯୋଗ କରିଥିଲେ ଏବେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଲାଣି ରାଜ୍ୟ ସରକାର ଐତିହ୍ୟ ଯୋଜନା ଚାଷୀମାନଙ୍କ ଉନ୍ନତି କ୍ଷେତ୍ରରେ ଚିନ୍ତା କରୁଥିବା କଥା କହୁଛନ୍ତି ଏବଂ ଡିଡିଓ ପିଡ଼ୁଛନ୍ତି କିନ୍ତୁ ବାସ୍ତବରେ ଐତିହ୍ୟ ଯୋଜନା ଯେଉଁ କାଳିଆ ଯୋଜନା କରାଯାଇଥିଲା ନିର୍ବାଚନ ସମୟରେ ତାହା କେବଳ ଭୋଟ ହାତେଇବା ପାଇଁ ଯୋଜନା ଥିଲା ବୋଲି ଏବେ ଚାଷୀମାନେ ମଧ୍ୟ ମତ ରଖୁଛନ୍ତି କାରଣ କାହିଁକିନା ପୂର୍ବରୁ ମଧ୍ୟ ଆମେ ବ୍ରହ୍ମଗିରି ବ୍ଲକ ଅର୍ଥାତ୍ ପୁରୀ ଜିଲ୍ଲା ଏଗାରଟି ବ୍ଲକର ଆମେ କଥା କହିଛେ ଅଭିଯୋଗ ମଧ୍ୟ ଶୁଣାଇଛେ କି ଲୋକଙ୍କ ଆକାଉଣ୍ଟକୁ ଏବେ ବି ଲୋକଙ୍କ ମୋବାଇଲକୁ ଏବେ ମେସେଜ୍ ଆସୁଛି ଟଙ୍କା ଫେରସ୍ତ କରନ୍ତୁ ପାଞ୍ଚ ହଜାର ଟଙ୍କା ନେଇଛନ୍ତି ମୁଁ କହି ରଖୁଛି ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଖରିଫ ଏବଂ ଋତୁ ରବି ଋତୁରେ ମଧ୍ୟ ପାଞ୍ଚ ପାଞ୍ଚ ହଜାର ଦଶ ହଜାର ଟଙ୍କା ଲେଖା ଦେବା କଥା କିନ୍ତୁ ଆଜି ବି ସୁଦ୍ଧା ଅନେକ ଲୋକଙ୍କ ମଧ୍ୟ ଗୋଟିଏ କିସ୍ତି ଆସିଛି ଏପରିକି ମଧ୍ୟ ଅନେକ ଚାଷୀ ମଧ୍ୟ ସରକାର ସହାୟତା ପାଇନାହାନ୍ତି କାଳିଆ ଯୋଜନା ସହାୟତା କିନ୍ତୁ ଏବେ କାଳିଆ ଟଙ୍କା ଫେରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଅଥବା କୁହାଯାଇପାରିବ ମୋବାଇଲକୁ ମେସେଜ୍ ଆସୁଛି ଅନ୍ୟପଟେ କୁହାଯାଇପାରେ କୌଣସି ବ୍ଲକ ଯାହା ସୂଚନା ରହିଛି କୌଣସି ବ୍ଲକ ଲୋକଙ୍କୁ ମଧ୍ୟ ନୋଟିସ୍ ଜାରି କରାଗଲାଣି ନୋଟିସ୍ରେ ଉଲ୍ଲେଖ ରହିଛି ଆପଣ ମଧ୍ୟ ଅମୁକ ଆକାଉଣ୍ଟକୁ ଆପଣଙ୍କର ଯେଉଁ ପାଞ୍ଚ ହଜାର ଟଙ୍କା ପାଇଛନ୍ତି ଆପଣ ଅଯୋଗ୍ୟ ହିତାଧିକାରୀ ଆପଣ ଏହି ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଅନ୍ତୁ ନଚେତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଯିବ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେତେବେଳେ ରାଜ୍ୟ ସରକାର ନିର୍ବାଚନ ସମୟରେ ଯେଉଁ ଐତିହ୍ୟ ଯୋଜନା କାଳିଆ ଯୋଜନା ଆରମ୍ଭ କଲେ ଚାହିଁବେ ବର୍ତ୍ତମାନ ଆମେ ଆନନ୍ଦପୁରକୁ ଯିବା ଯେଉଁଠୁ ଅଭିଯୋଗ ଆସୁଛି ବର୍ତ୍ତମାନ ତାଜା ଅଭିଯୋଗ ରହିଛି ପ୍ରୀତିରଞ୍ଜନ ବେହେରାରେ ସେଠାରେ ପ୍ରତିନିଧି ଆମର ଉପସ୍ଥିତ ଅଛନ୍ତି ପ୍ରୀତିରଞ୍ଜନ ଜାଣିବାକୁ ଚାହିଁବା ଯେଉଁ ଲୋକଙ୍କର ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଭିଜୁଆଲ ଯାହା ରହିଛି ପ୍ରକୃତରେ ବାସ୍ତବିକ ଭାବରେ ତାଙ୍କ ପରିସ୍ଥିତି ଦେଖିଲେ ଲାଗୁଛି ଯେ ସିଏ ସେତିକି ଅସହାୟ ଏବଂ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟ ସେତେବେଳେ ସରକାର ପାଞ୍ଚ ହଜାର ଫେରିବା ପାଇଁ ତାଙ୍କୁ ମେସେଜ୍ କରୁଛନ୍ତି କ'ଣ କହିବେ ଲୋକ ଜଣଙ୍କ କ'ଣ ପ୍ରତିକ୍ରିୟା ରଖୁଛନ୍ତି ନିଶ୍ଚିତ ଭାବରେ ଚିନ୍ମୟୀ ଦେଖନ୍ତୁ ସରକାରଙ୍କର ବିଭିନ୍ନ ପ୍ରକାର ମାଳମାଳ ଯୋଜନା ରହୁଛି କିନ୍ତୁ ଏହା କେତେ ଦୂର ବାସ୍ତବିକ ତାହା ଏଠି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଦେଖନ୍ତୁ ହାଟଡ଼ି ବ୍ଲକ ଅନ୍ତର୍ଗତ ଯେଉଁ ରହିଛି ଷଡ଼ଙ୍ଗ ପଞ୍ଚାୟତର ସେଇ ଅନାମ ବାରିକଙ୍କ ମୋବାଇଲକୁ ଯେଉଁ ମେସେଜ୍ ଆସିଥିଲା ଗତ ପନ୍ଦର ତାରିଖ ଦିନ ତାଙ୍କୁ ମେସେଜ୍ ଆସିଥିଲା ଯେ ଆପଣଙ୍କର କାଳିଆ ଯୋଜନା ପଇସା ଆପଣ ପାଇଥିଲେ ଏବଂ ତାଙ୍କୁ ପାଞ୍ଚ ହଜାର ଟଙ୍କା ଆପଣ ରିଫଣ୍ଡ କରିବା ପାଇଁ ବାଧ୍ୟ
କିନ୍ତୁ ସରକାରଙ୍କର ଏମିତି ଏକ ଯୋଉ ରହିଛି ଯୋଉ ପଇସା ପାଇଛନ୍ତି ଏବଂ ପଇସା ପାଇଲା ପରେ ସିଏ ଜଣେ ଅସହାୟ ଲୋକ ଦିନେ ଖାଇଲେ ଦିଓଳି ଉପାସ ରହୁଛନ୍ତି, ଯାହା ଆମେ ସ୍ପଷ୍ଟ ଚିତ୍ର ଆପଣଙ୍କୁ ଆମେ ଦେଖେଇଦେଲୁ, ଭିଜୁଆଲ ମାଧ୍ୟମରେ ଦେଖେଇଦେଲୁ, କିନ୍ତୁ ଦିନେ ଖାଇଲେ ଦିଓଳି ଉପାସ ରହୁଛନ୍ତି, କିନ୍ତୁ ସେ 5000 ଆଣିବେ କୋଉଠୁ? ଏବଂ ତା ସହିତ ବି ଚାଷରେ ବି ସେ ପଇସା ସେ ଖର୍ଚ୍ଚ କରିଦେଇଛନ୍ତି, ସେ ବର୍ତ୍ତମାନ ସେ ଚାହୁଁଛନ୍ତି ଯଦି ବି ଗଭର୍ଣ୍ଣମେଣ୍ଟ ସେମିତି କିଛି ମାଗିଛି କିମ୍ବା ତାଙ୍କୁ ସେଇ ବାବଦରେ ସେ ଚାହୁଁଛନ୍ତି କି ଯେ ମୁଁ ସୁଇସାଇଡ୍ କରିଦେବି ନହେଲେ କ'ଣ, ଆଉ ୟାର କିଛି ଆଉ ବାଟ ହିଁ ନାହିଁ। ନିଶ୍ଚିତ ଭାବରେ ପ୍ରୀତିରଞ୍ଜନ, ଏହା ଗୋଟେ ହାସ୍ୟାସ୍ପଦ କଥା ଏବଂ ଦୁଃଖର ବିଷୟ ହୁଏତ ହୋଇଥାଇପାରେ ସେ ଚାଷୀଙ୍କ ପାଇଁ। ପ୍ରକୃତରେ ସରକାର ଯେତେବେଳେ ସହାୟତା କଥା କହିଲେ ଏବଂ 5000 ଲେଖାଏଁ ସହାୟତା ରାଶି ଦେଇଥିଲେ, କିନ୍ତୁ ବର୍ତ୍ତମାନ ଫେରାଇବା ପାଇଁ କହୁଛନ୍ତି, ଇଏ ଗୋଟେ ବାସ୍ତବିକ ଭାବରେ ହାସ୍ୟାସ୍ପଦ କଥା। କାରଣ ଆମେ ଭିଜୁଆଲରେ ଯାହା ଦେଖୁଥିଲେ ପ୍ରକୃତରେ ଲୋକଙ୍କର ଆର୍ଥିକ ସ୍ଥିତି କେତେ ସୁଦୃଢ଼ ତାହା ମଧ୍ୟ ଜଣାପଡ଼ୁଛି। ତେବେ ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବି, ଅଧିକ ଆଲୋଚନା କରିବା ଏବଂ ଆଶା କରିବି ଯେ ପ୍ରକୃତରେ ସେ ଚାଷୀ ଯିଏ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆଗକୁ ନେବା। କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ରୁମ୍କୁ ଫେରିବା, ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶିବାନନ୍ଦ ଯୋଡ଼ି ହୋଇଛନ୍ତି। ତେବେ ଶିବାନନ୍ଦ, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ ବାରମ୍ବାର ଅଭିଯୋଗ ଆସୁଛି କାଳିଆ ଯୋଜନାରେ ସରକାର ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଇଲେ, ଯୋଗ୍ୟ ହିତାଧିକାରୀ ବୋଲି ଚୟନ କଲେ, ତାଲିକା ମଧ୍ୟ ଆସିଲା, ଟଙ୍କା ଦେଲେ, କିନ୍ତୁ ବର୍ତ୍ତମାନ ଟଙ୍କା ଫେରାଇବାକୁ ନୋଟିସ୍ ଆସୁଛି ଏବଂ ମେସେଜ୍ ଆସୁଛି, କ'ଣ କହିବେ? ନେଇ ଚିନ୍ମୟ, ଗୋଟେ କଥା ସିଧାସଳଖ ଭାବେ କହିପାରିବା ଯେ କାଳିଆ କଳି ପୁଣି ଫେରିଛି ଏବଂ କାଳିଆ ଯୋଜନାକୁ ନେଇ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ ହିତାଧିକାରୀମାନେ କାଳିଆ ଯୋଜନାରେ ଟଙ୍କା ପାଇଥିଲେ ବର୍ତ୍ତମାନ ସେମାନେ ଏଇ ଟଙ୍କା ନେଇଥିଲେ ଯେ ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତାଙ୍କୁ ଟଙ୍କା ଫେରାଇବା ପାଇଁ ବର୍ତ୍ତମାନ ସିଧାସଳଖ SMS ଆସୁଛି ଏବଂ ରାଜ୍ୟ ସରକାରଙ୍କ କାଳିଆ ପୋର୍ଟାଲରୁ ତାଙ୍କୁ SMS ଆସୁଛି, ଯାହାକି ସମାନ ଅଭିଯୋଗ ଆସିଥିଲା ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଏବଂ ଅନୁରୂପ ଭାବେ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ। ତେବେ ଗୋଟିଏ କଥା କହିପାରିବା ଯେ ସମାନ ତାରିଖରେ ଉଭୟ ଲୋକଙ୍କ ନିକଟକୁ SMS ଆସିଛି କାଳିଆ ପୋର୍ଟାଲରୁ 15 ତାରିଖ, ଯାହାକି ଜୁଲାଇ 15 ତାରିଖରେ ସେମାନଙ୍କ ନିକଟକୁ SMS ଆସିଛି। ଏଠି ଗୋଟେ କଥା କହିପାରିବା ଯେ କେବଳ ଏଇ 2 ଜଣ ନା ଅନ୍ୟ କେଉଁମାନଙ୍କ ପାଖକୁ ଯାଇଛି? ଯେଉଁ କଥା କୁହାଯାଇପାରିବ କି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଟଙ୍କା ଫେରାଇବା କଥା କୁହାଯାଉଛି, ତେବେ ଏଠି ପ୍ରଶ୍ନ ଉଠୁଛି କିଏ କରିଥିଲା ଯୋଗ୍ୟ ଏବଂ କିଏ କରୁଛି ଅଯୋଗ୍ୟ? କାହିଁକି ସେମାନଙ୍କୁ ଯୋଗ୍ୟ କରାଯାଇଥିଲା ଏବଂ କାହିଁକି ତାଙ୍କୁ ଅଯୋଗ୍ୟ କରାଯାଇଥିଲା ତାହାକୁ ନେଇ ପ୍ରଶ୍ନ ଉଠୁଛି, ଯାହାକି ଆନନ୍ଦପୁରରୁ ଯେଉଁ ଅଭିଯୋଗ ଆସିଛି ସେମାନେ ସିଧାସଳଖ କହୁଛନ୍ତି ସେମାନେ ଜଣେ ଜଣେ କ୍ଷୁଦ୍ର ଚାଷୀ ଏବଂ ସେମାନଙ୍କୁ ଯେଉଁ ଟଙ୍କା ମିଳିଥିଲା ତାକୁ ନେଇ ସେମାନେ ଚାଷ କାର୍ଯ୍ୟରେ ଲଗାଇ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ଟଙ୍କା କେଉଁଠୁ ଫେରାଇବେ? ଗୋଟିଏ କଥା କୁହାଯାଇପାରିବ, ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଚକିତ କରିଦେଇଛି, ଜୀବନ ଜୀବିକା ବର୍ତ୍ତମାନ ସଙ୍କଟରେ ପଡ଼ିଛି, ଏପରି ପରିସ୍ଥିତିରେ ଯେପରି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ନିକଟକୁ SMS ଆସୁଛି ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଘଟଣା। କାରଣ କହିପାରିବା ଯେତେବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି, ଜୀବନ ଜୀବିକା ତାଙ୍କର ସଞ୍ଚୟ ଭିତରେ ରହିଛି, କିଭଳି ଭାବେ ସେମାନେ ନିଜକୁ ଜୀବନକୁ ବଜାଇ ରଖିବେ, ଜିଇଁ ରହିପାରିବେ, ସେଥିନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେହି ସମୟରେ ଯେତେବେଳେ ସରକାରଙ୍କ ପକ୍ଷରୁ SMS ଆସୁଛି ଏବଂ ଯାହାକି ଅନୁରୂପ ଭାବେ ଆମ ପ୍ରତିନିଧି କାଳୁଚରଣ ସାହୁ ଯିଏକି ବ୍ରହ୍ମଗିରିରୁ ଅଭିଯୋଗ କରୁଥିଲେ, କି ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ମଧ୍ୟ ନୋଟିସ୍ ପ୍ରସ୍ତୁତ କରାଯାଇଛି ଚାଷୀମାନଙ୍କୁ ଦେବା ପାଇଁ, ଯେଉଁମାନେ କି କାଳିଆ ଟଙ୍କା ପାଇଥିଲେ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ କୁହାଯାଉଛି, ଏଥିପାଇଁ ମଧ୍ୟ ଚିଠି ପ୍ରସ୍ତୁତ ସରିଛି। କଣାସ, ସତ୍ୟବାଦୀ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଏହି ଅଞ୍ଚଳର ଲୋକଙ୍କୁ ଯେଉଁ ଚାଷୀମାନେ ନେଇଥିଲେ କାଳିଆ ଯୋଜନାରେ ଟଙ୍କା ପାଇଥିଲେ ତାଙ୍କୁ ଫେରାଇବା ପାଇଁ କୁହାଯାଇଛି। ତେବେ ଏଠି ଗୋଟିଏ କଥା କୁହାଯାଇପାରିବ, କିଏ ଦେଇଥିଲା ଟଙ୍କା? କାହିଁକି ନିର୍ବାଚନ ପୂର୍ବରୁ ଯେତେବେଳେ କାଳିଆ ଯୋଜନା ପ୍ରସ୍ତୁତ କରାଗଲା, ରାଜ୍ୟ ସରକାର ଏହାକୁ ଡିଣ୍ଡିମ ପିଟିଲେ, ଯାହାକି ରାଜ୍ୟ ସରକାର କହିଲେ ଯେ ଚାଷୀମାନଙ୍କର ଯେଉଁ ଉନ୍ନତି ହୋଇପାରିବ କେବଳ କାଳିଆ ମାଧ୍ୟମରେ ହୋଇଯିବ, କାଳିଆ ବର୍ତ୍ତମାନ ଗୋଟେ ମଡେଲ ଭାବେ ଛିଡ଼ା ହୋଇଛି, ଏହାକୁ ଅନ୍ୟ ରାଜ୍ୟର ସରକାର ମଧ୍ୟ ଅନୁକରଣ କଲେଣି, କିନ୍ତୁ ଗୋଟିଏ କଥା କୁହାଯିବ ଯେଉଁଟାକି ସରକାରଙ୍କର ମଡେଲ ଯୋଜନା ଭାବେ କୁହାଯାଉଥିଲା, କିନ୍ତୁ ସେହି ମଡେଲ ଯୋଜନା କାହିଁକି ଆଜି ଏପରି ଦିଗହରା ହୋଇଯାଇଛି? ଏବେ ଏହି ଘଟଣାକୁ ନେଇ ସିଧାସଳଖ ବିବାଦକୁ ଆସୁଛି, କୃଷି ବିଭାଗ ଏବଂ ଚର୍ଚ୍ଚାକୁ ଆସୁଛନ୍ତି, କୃଷି ମନ୍ତ୍ରୀ ମଧ୍ୟ ଚର୍ଚ୍ଚାକୁ ଆସୁଛନ୍ତି, କାରଣ ନିର୍ବାଚନ ପୂର୍ବରୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେପରି ଭାବେ ଯୋଜନା ପ୍ରସ୍ତୁତ କରାଯାଇଥିଲା, ଯାହାକି ଚାଷୀମାନେ ଅଭିଯୋଗ କରାଯାଉଛନ୍ତି ସେମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଏହି ଯୋଜନାରେ ଟଙ୍କା ପାଇଥିଲେ, ଯେଉଁ କଥା କୁହାଯାଉଥିଲା କି 2ଟି କିସ୍ତିରେ ଟଙ୍କା ଆସିବ, କିନ୍ତୁ ଅଧିକାଂଶ ଚାଷୀମାନଙ୍କୁ ଗୋଟିଏ କିସ୍ତିରେ ମାତ୍ର 5000 ଟଙ୍କା ଆସିଥିଲା।
ନଥିଲା କିନ୍ତୁ ଦ୍ୱିତୀୟ କିସ୍ତି ମଧ୍ୟ ତାଙ୍କ ନିକଟରେ ପହଞ୍ଚି ନଥିଲା ବେଳେ ବର୍ତ୍ତମାନ ତାଙ୍କୁ ଟଙ୍କା ଫେରାଇବା ପାଇଁ SMS ଆସୁଛି। ଏଠି ପ୍ରଶ୍ନ ଉଠୁଛି କରୋନା ସମୟରେ ସେମାନେ ଟଙ୍କା କେଉଁଠୁ ଫେରାଇବେ ଏବଂ ଚାଷୀମାନେ ଟଙ୍କା ଦେବେ କେଉଁଠୁ ଆଣିକି ଯେତେବେଳେ ସରକାର ନିଜ ହାତେ ନିଜେ ଯେତେବେଳେ ଯୋଜନାର କିଏ ହିତାଧିକାରୀ ହେବ ଏହି କଥା ଯେତେବେଳେ ସର୍ଭେ କରିଛନ୍ତି ନିଜେ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି ସରକାରୀ ଅଧିକାରୀମାନେ ଏ ତାଲିକା ପ୍ରସ୍ତୁତ କରିଥିଲେ ତେବେ ତାଲିକାରେ ଭୁଲ ରହିଲା କେଉଁଠୁ ଏହାକୁ ନେଇ ପ୍ରଶ୍ନ ଉଠୁଛି କାହିଁକି ରାଜ୍ୟ ସରକାର ଏଯାଏଁ ଯେଉଁ ଅଧିକାରୀମାନେ ତାଲିକା ପ୍ରସ୍ତୁତରେ ଭୁଲ କରିଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଯେଉଁମାନେ ତାଲିକା ତିଆରି କରିଥିଲେ କାହା ଚାପରେ ତାଲିକା ତିଆରି କରିଥିଲେ ଏହାକୁ ନେଇ ପ୍ରଶ୍ନ ଉଠୁଛି ତେବେ ଗୋଟିଏ କଥା କହିପାରିବା ଚାଷୀଙ୍କୁ ଯେପରି ଭାବରେ ବର୍ତ୍ତମାନ ମାନସିକ ଚାପ ଦିଆଯାଉଛି ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ ଚିନ୍ମୟ ନିହାତି ଭାବରେ ଶିବାନନ୍ଦ ଭଲ କଥାଟି କହିଲେ ଯେ ପ୍ରକୃତରେ ଯେଉଁମାନେ ତାଲିକା ପ୍ରସ୍ତୁତ କରିଥିଲେ ଯଦି ତାଲିକାରେ କିଛି ଭୁଲ ରହିଛି ବା ଯେମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି ସେମାନଙ୍କୁ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା ତାହେଲେ କାହିଁକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି କାହିଁକି ଏ ଗରିବ ଚାଷୀ ବା ଅସହାୟ ଚାଷୀମାନଙ୍କୁ ବର୍ତ୍ତମାନ ସରକାର ଏଭଳି ସ୍ଥିତିରେ ଫେରାଇବା ପାଇଁ ଟଙ୍କା ଫେରାଇବା ପାଇଁ କହୁଛନ୍ତି ଯେଉଁଠି ସରକାରଙ୍କ ପାଖରେ ଟଙ୍କା ନାହିଁ ସେଠି ଗରିବ ଅସହାୟ ପାଖରେ ଟଙ୍କା ଆସିବ କହୁଛୁ ନିହାତି ଭାବରେ ଶିବାନନ୍ଦ ଫେରିବେ ଆପଣଙ୍କ ପାଖକୁ କିନ୍ତୁ ବର୍ତ୍ତମାନ ଯିବା ଆମ ସହିତ କାଳୁଚରଣ ମଧ୍ୟ ରହିଛନ୍ତି କାଳୁଚରଣଙ୍କ ସହିତ ଆଲୋଚନା କରିବା କାଳୁ ବର୍ତ୍ତମାନ ଯଦି ଜାଣିବା ଯେ କରୋନା ମହାମାରୀ ସମୟରେ ଯେତେବେଳେ ଲୋକମାନେ ଅଧିକ ସହଯୋଗ ବା ସହାୟତା ଖୋଜୁଛନ୍ତି ସରକାରଙ୍କଠୁ କିନ୍ତୁ ସରକାର ଚାହୁଁଛନ୍ତି ଲୋକଙ୍କୁ ଦେଇଥିବା ଟଙ୍କାକୁ ଫେରାଇବା ପାଇଁ କ'ଣ କହିବେ ଆକୁ ନେଇକି ନିଶ୍ଚିତ ଭାବରେ ଚିନ୍ମୟ ଆମେ ମଧ୍ୟ ପୂର୍ବରୁ ତ ଯେଉଁ ଚାଷୀମାନଙ୍କର ପ୍ରତିକ୍ରିୟା ନେଇଛେ ଏହି କାରଣ ମହାମାରୀ ସମୟରେ ଚାଷୀମାନଙ୍କର ଆହୁରି ଅର୍ଥ ଆବଶ୍ୟକ ରହିଛି ଚାଷୀମାନଙ୍କୁ ସରକାର ସାହାଯ୍ୟ କରିବାର ମଧ୍ୟ ଆବଶ୍ୟକତା ରହିଛି କିନ୍ତୁ ଏହି ସମୟରେ ମହାମାରୀ ସମୟରେ କୁହା ମହାବିପତ୍ତି ସମୟରେ ରାଜ୍ୟ ସରକାର କିଭଳି ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଏହି ମହାମାରୀ ସମୟରେ ଚାଷୀମାନଙ୍କୁ ଲୁଟ୍ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି କାରଣ ଏକଥା କହିପାରିବା ଚାଷୀମାନଙ୍କ ଉପକୃତ ପାଇଁ ରାଜ୍ୟ ସରକାର ଯେଉଁ କାଳିଆ ଯୋଜନା ଦେଇଥିଲେ କିନ୍ତୁ ଏବେ ଚାଷୀମାନଙ୍କୁ ଯାହା କୁହାଯାଇପାରିବ ଯୋଗ୍ୟ ଚାଷୀ ସରକାର ଯାହାକୁ ବି ନୋଟିସ୍ କରୁଛନ୍ତି ତାଙ୍କ ଭିତରୁ ଅଧିକାଂଶ 99% କୁହାଯାଇପାରିବ ଯୋଗ୍ୟ ଚାଷୀ କାରଣ କାହିଁକି ନା ଆମ ଅର୍ଗସ ହାତରେ ଯାହା ଆମ ପାଖରେ ତଥ୍ୟ ଲାଗିଛି ଆମେ ଯେତିକି ବି ଗୋଟେ ପଞ୍ଚାୟତର ଯେଉଁ ବ୍ରହ୍ମଗିରି ବ୍ଲକ କାଣ୍ଡଗଦା ପଞ୍ଚାୟତର ଆମ ପାଖରେ ଯାହା ବି ତଥ୍ୟ ଅଛି ଆମେ ସେମାନଙ୍କୁ ଭେଟିଥିଲୁ ସେମାନଙ୍କ ନାଁ ଯେଉଁ ନୋଟିସ୍ କରାଯାଇଛି ଆମେ ନୋଟିସ୍ ମାଧ୍ୟମରେ ସେମାନଙ୍କୁ ଭେଟିଲୁ ସେମାନଙ୍କ ବାସ୍ତବ ଚିତ୍ର ଦେଖିଲେ ଏବେ ବି ସୁଦ୍ଧା ଜଣାପଡ଼ୁଛି ସେମାନେ ଯୋଗ୍ୟ ହିତାଧିକାରୀ ତାହେଲେ ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ କିଭଳି ଭାବରେ ତାଙ୍କ ନାଁକୁ କଟାଯିବା ପାଇଁ ରାଜ୍ୟ ସରକାର ମଧ୍ୟ ଟଙ୍କା ଫେରସ୍ତ କରିବା ପାଇଁ ନୋଟିସ୍ କରୁଛନ୍ତି ଏବଂ ନୋଟିସ୍ ମାଧ୍ୟମରେ ଉଲ୍ଲେଖ ରହୁଛି କାରଣ ଆପଣଙ୍କ ନଜର ଥିବ ମଧ୍ୟ ଏ କାଳିଆ ଯୋଜନା ଜଣଙ୍କ ନାଁରେ 5-7 ଥର ଲେଖା ଗଲା ତାହେଲେ କାଳିଆ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ କରିଥିଲା ତାଲିକା ନିଶ୍ଚିତ ଭାବରେ ସେଥିରେ କୁଆ ତ୍ରୁଟି ଥିଲା ତାପରେ ସଂଶୋଧନ କରାଗଲା ରାଜ୍ୟ ସରକାର କହିଲେ ସଂଶୋଧନ କରାଯାଉଛି ଏବେ ପୁଣି କିଭଳି ଭାବରେ ଯୋଗ୍ୟ ହିତାଧିକାରୀମାନଙ୍କଠାରୁ ଟଙ୍କା ନେଉଛନ୍ତି ରାଜ୍ୟ ସରକାର ଏଠି କୁହାଯାଇପାରିବ ଯାହା ଚାଷୀମାନଙ୍କର ଅଭିଯୋଗ ଭୋକ ବିକଳ ରାଜ୍ୟ ସରକାର ତାଟିଆ କାମୁଡ଼ିଲା ପରି ପରିସ୍ଥିତି ମଧ୍ୟ ଉପୁଛି କାରଣ ମହାମାରୀ ସମୟରେ ରାଜ୍ୟ ସରକାର ଦେଇଥିବା ଟଙ୍କାକୁ ଫେରାଇ ନେଉଛନ୍ତି କିଭଳି ଭାବରେ ଏଠି କୁହା ସମସ୍ତେ ଗୋଟିଏ କଥା କହୁଥିଲେ କେବଳ ଭୋଟ୍ ବ୍ୟାଙ୍କ ରାଜନୀତି କରାଯାଉଛି କେବଳ ଟଙ୍କା ଦିଆଯାଏ PC ଦିଆଯାଏ ରାଜ୍ୟ ସରକାର ଭୋଟ୍ ହାତେଇ ସାରିଲା ପରେ ଏବେ ଚାଷୀମାନଙ୍କୁ ଭୁଲି ଯିବା ପାଇଁ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛନ୍ତି ଅନ୍ୟ ପକ୍ଷରେ ତେବେ କୃଷି ମନ୍ତ୍ରୀଙ୍କ କଥା କହିବାକୁ ଯିବା ମନ୍ତ୍ରୀଙ୍କ ଭୂମିକା ମଧ୍ୟ ସନ୍ଦେହଜନକ କାରଣ କାହିଁକି ନା ତେବେ ରାଜ୍ୟରେ ପୁରା କୁହାଯାଇପାରିବ ଶାସକ ଦଳ ପୁରା ନେତାମାନଙ୍କ ନାଁରେ ରାଜ୍ୟ ସରକାର କାଳିଆ ଯୋଜନା ଟଙ୍କା ପଠାଇଲେ ତାପରେ ସେମାନଙ୍କ ନାଁ କଟାଯିବା ପାଇଁ ମଧ୍ୟ ଲୋକମାନଙ୍କ ଅଭିଯୋଗ ପରେ ସେମାନଙ୍କ ନାଁ କଟାଯାଉଛି କିନ୍ତୁ କିପରି ଭାବରେ ଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିଲେ ମଧ୍ୟ ସେମାନଙ୍କ ଟଙ୍କାକୁ ତଦନ୍ତ ନ କରାଯାଇ ସେମାନଙ୍କ ଟଙ୍କାକୁ ଫେରସ୍ତ କରାଯିବା ପାଇଁ ନୋଟିସ୍ କରାଯାଉଛି କଡ଼ା ତାଗିଦ କରାଯାଉଛି ତାଗିଦ ମାଧ୍ୟମରେ ମଧ୍ୟ କୁହା ଉଲ୍ଲେଖ ରହିଛି ଯଦି ଆପଣ 5,000 ଟଙ୍କା ନିଶ୍ଚିନ୍ତ ନ ଫେରାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏଠି କୁହାଯାଇପାରିବ ରାଜ୍ୟ ସରକାରଙ୍କ ଜୁଲୁମ୍ ପୁରା ଚାଷୀ ଉପରେ ପଡ଼ୁଛି କାରଣ କାହିଁକିନା ରାଜ୍ୟ ସରକାର ଟଙ୍କା ଦେଇଥିବା ଟଙ୍କା ମଧ୍ୟ ଏବେ ଫେରସ୍ତ କରି ନେବା ପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ କରୁଛନ୍ତି ଚାଷୀମାନଙ୍କୁ ସିଧାସଳଖ ନୋଟିସ୍ କରାଯାଉଛି ଅପରପକ୍ଷେ କୁହାଯାଇପାରିବ କେବଳ ପୁରୀ ବ୍ରହ୍ମଗିରି କଥା ନୁହେଁ କାରଣ ପୁରୀ ଜିଲ୍ଲାର 11 ବ୍ଲକରେ ଏଭଳି ଚିତ୍ର ଦେଖିବାକୁ ଅଛି ପୁରୀ ଜିଲ୍ଲା 11 ବ୍ଲକ କଥା କହିବାକୁ ଚାହୁଁଛୁ କୌଣସି ବ୍ଲକରେ ସମ୍ପୂର୍ଣ୍ଣ ନୋଟିସ୍ ସରିଗଲାଣି ଆଉ ସରକାରଙ୍କ କାଳିଆ ପୋର୍ଟାଲରୁ ମଧ୍ୟ ମେସେଜ୍ ଆସୁଛି ଚାଷୀମାନଙ୍କ ଫୋନକୁ କି ଟଙ୍କା ଫେରସ୍ତ କରନ୍ତୁ ଅଟକାଇବାକୁ ଚାହିଁବି ବର୍ତ୍ତମାନ ଯିବା ଯେ ପ୍ରକୃତରେ ଆନନ୍ଦପୁର ଯେଉଁ ଅଭିଯୋଗ ଆସିଛି ଯେଉଁ ଲୋକମାନେ ପ୍ରକୃତରେ ଅଭିଯୋଗ ଆଣିଛନ୍ତି ତାଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇବା ଯେ ମୁଁ ଜଣେ ସାଧାରଣ କୃଷକ ଯେ କାଳିଆ ଯୋଜନା ଯଦି ସରକାର ଆମକୁ ଦେଲେ ତାଙ୍କର କେଉଁ ଆମେ ନେଇକି ଦେଇଛନ୍ତି ଆମେ ବି କହିପାରିବୁ ନାହିଁ ତେଣୁ ଆମକୁ ଦେଲେ ଆମେ ତାକୁ ଖର୍ଚ୍ଚ କରିଦେଉନୁ ଆମେ ତାକୁ ରଖିଛୁ ବ୍ୟାଙ୍କରେ ପାସ୍ବୁକ୍ରେ ଡିପୋଜିଟ୍ କରି ରଖିଛନ୍ତି ତାକୁ ଖର୍ଚ୍ଚ କରିଦେଉନୁ ବର୍ତ୍ତମାନ ଲକଡାଉନ୍ ସମୟରେ ଆମକୁ ଯେଉଁ ଚାଉଳ ମୁଠେ ମିଳୁଛି ଆମେ ତା ସମ୍ପୂର୍ଣ୍ଣ ରୂପରେ ଚଳିପାରୁନୁ ପରିବାର ମେଣ୍ଟନ କରିପାରୁନୁ ହଁ ଆମେ କୁଆଡ଼େ ଦୁଃଖ ଧନ୍ଦା ଯାଇପାରୁନୁ କାମଧନ୍ଦ କରିପାରୁନୁ ତେଣୁ ଆମେ ପୁଣି କେମିତି ପଇସା ଫେରିବୁ ବୋଲି ସରକାର ଯୋଜନା କରୁଛନ୍ତି ଆଉ ଯଦି ଏହାର କିଛି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଯେତିକ ହିତାଧିକାରୀ ସଡ଼ଙ୍କ ପଞ୍ଚାୟତରେ ପାଇଛନ୍ତି କାଳିଆ ଯୋଜନା ଆମେ ସମସ୍ତେ ଏକଜୁଟ ହେଇକି ଦରକାର ପଡ଼ିବ ଆମେ ସରକାର ଏଗେନେଷ୍ଟରେ ଆମେ ହାଇକୋର୍ଟ କରିବୁ ଆମେ ହେଉଛି ଗରିବ ଲୋକ କିନ୍ତୁ ଆମେ ଖଟିଲେ ଖାଇବୁ କିନ୍ତୁ କାଳିଆ ପଇସା ଆମର 5,000 ଟଙ୍କା ଆସିଥିଲା ଅଲରେଡ଼ି 15 ତାରିଖରେ ମେସେଜ୍ ଆସିଲାଣି ଯେ କି ଆମକୁ କାଳିଆ ପଇସା ଫେରସ୍ତ ଦିଆଯାଉ କିନ୍ତୁ ଆମେ ଗରିବ ଲୋକ ଆମେ ତ କେବେ ମାଗିନଥିଲୁ ସେମାନଙ୍କୁ କାଳିଆ ପଇସା ଦିଅନ୍ତୁ ବୋଲିକି ଆମେ ଯଦି ବର୍ତ୍ତମାନ ସେ ଲେଖିଦିଅନ୍ତି ମେସେଜ୍ ଦ୍ୱାରା ଯୋଗ୍ୟ ହିତାଧିକାରୀ ନୁହଁ ଫେରାଇ ଦିଅନ୍ତୁ ଯଦି ଆମେ ଯୋଗ୍ୟ ହିତାଧିକାରୀ ନୁହଁ ସେତେବେଳେ ଦେଲେ କାହିଁକି ଆମେ ତ ଆମେ ତାଙ୍କୁ ମାଗିଥିଲୁ
ଦେଇସାରିଲା ପରେ ଏବେ ବର୍ତ୍ତମାନ କହୁଛନ୍ତି କାଳିଆ ପଇସା ଫେରସ୍ତ କରୁଛୁ, କିନ୍ତୁ ଆମେ ଆଣିବୁ କେଉଁଠି? ଆମେ ତ ଅଲରେଡ଼ି ସେ ପଇସା ଖର୍ଚ୍ଚ କରିସାରିଲୁ, ଯାଇକି ଯେଉଁ ଭାଗ ପୋଖରା ଚାଷ କରୁଛୁ ସେଥିରେ ଚାଷରେ ଆମେ ଖର୍ଚ୍ଚ କରୁଛୁ କାଳିଆ ପଇସା, ତାହେଲେ ବର୍ତ୍ତମାନ ଫେରିବୁ ସରକାରକୁ କହୁଛନ୍ତି କି? ଚିନି ଖାଇବି ନାହିଁ, ତିନି ମାସରେ ଚାଉଳ ବ୍ଲକ୍ କରିଥିଲେ, ଆମେ ଧରା ଧରି କ'ଣ ଚାଉଳ ଦେଲେ, ଦେଲା ପରେ ଏଇଖିନା ଆଉ ଚାଉଳ ଦେଲେନି, ଆଉ ବର୍ତ୍ତମାନ ଦେଉଛନ୍ତି କହିଲେ ଚାଉଳ, ବର୍ତ୍ତମାନ କଲେକ୍ଟରକୁ ସପ୍ଲାଇ କରି ଦେଖା କର, ଡାଲି ଦେଲେ ନାହିଁ, ସେ ଚାଉଳ ଦେଉନାହାନ୍ତି, ଘର ଖଣ୍ଡେ ନାହିଁ, କିଛି ନାହିଁ, ଅବସ୍ଥା ଖରାପ, କାଳିଆ ପଇସା ଫେରସ୍ତ କହୁଛନ୍ତି, ମୁଁ କେଉଁଠୁ ଆଣିବି କାଳିଆ ପଇସା ଫେରସ୍ତ? ତେବେ ଆପଣମାନେ ମଧ୍ୟ ସିଧାସଳଖ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଯେ ପ୍ରକୃତରେ ଯେଉଁ ଅଭିଯୋଗ ରହିଛି, ଯେ ପ୍ରକୃତରେ କେତେ ଦୟନୀୟ ଅବସ୍ଥାରେ ସେମାନେ ଅଭିଯୋଗ ଆଣୁଛନ୍ତି, ଯେ ବାସ୍ତବିକ ଭାବରେ ଯେତେବେଳେ ତାଙ୍କର ଅବସ୍ଥା ଏଭଳି ସଙ୍କଟାପନ୍ନ ସେତେବେଳେ କିନ୍ତୁ ସରକାର ଟଙ୍କା ମାଗୁଛନ୍ତି। ତେବେ ନ୍ୟୁଜରୁମ୍କୁ ଯିବା, ଶିବାନନ୍ଦ ଯୋଡ଼ିଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ପ୍ରଥମେ ଖବରକାଗଜକୁ ପୃଷ୍ଠା ଓଲଟାନ୍ତି ସେତେବେଳେ ପ୍ରଥମ ପୃଷ୍ଠାରେ ସବୁବେଳେ ରହିଥାଏ ଯେ ଚାଷୀ ଆତ୍ମହତ୍ୟା, ଋଣ ପାଇଁ ସବୁବେଳେ ଚାଷୀ ଆତ୍ମହତ୍ୟା କରୁଥିବା ମଧ୍ୟ ଅନେକ ସମୟରେ ଖବରକାଗଜରେ ବା ପୃଷ୍ଠା ମଣ୍ଡନ କରିଥାଏ, କିନ୍ତୁ ବର୍ତ୍ତମାନ ଏ କାଳିଆ ଯୋଜନା ଆଉ ଗୋଟେ କାରଣ ହବନି ତ? ଦେଖନ୍ତୁ ଚିନ୍ମୟ, ଗୋଟେ କଥା କହିପାରିବା, ବର୍ତ୍ତମାନ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ କୁହାଯାଉଛି, ଅଯୋଗ୍ୟଙ୍କୁ ଯୋଗ୍ୟ କରାଯାଇକି କାଳିଆ ଯୋଜନାରେ ଅର୍ଥ ଦିଆଯାଇଥିଲା, ଏହାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ କହିପାରିବା କି କାଳିଆ ଯୋଜନାକୁ ନେଇ ଚାଷୀମାନଙ୍କୁ ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି, କହିଲେ କିଛି ଭୁଲ ହେବ ନାହିଁ। କାରଣ ନିର୍ବାଚନ ପୂର୍ବରୁ ସରକାରୀ ଅଧିକାରୀମାନେ ଗାଁ ଗାଁ ବୁଲି ଯେତେବେଳେ କାଳିଆ ତାଲିକା ପ୍ରସ୍ତୁତ କରିଥିଲେ ସେହିମାନଙ୍କୁ ହିଁ କାଳିଆ ଟଙ୍କା ଦିଆଯାଇଥିଲା, ଯେତେବେଳେ କାଳିଆ ଯୋଜନାକୁ ବଡ଼ ହାତେଇଛନ୍ତି ବୋଲି ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇ ସରକାରଙ୍କୁ ବିରୋଧୀ ଟାର୍ଗେଟ୍ କରିଥିଲେ, ସେତେବେଳେ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଥିଲା, ଯୋଗ୍ୟ ଲୋକଙ୍କୁ ଦିଆଯାଉଛି ଏବଂ ଏହାକୁ ନେଇ ହୀନ ରାଜନୀତି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ନିର୍ବାଚନ ପରେ, ଯେ ନିର୍ବାଚନ ପୂର୍ବରୁ ଯେଉଁମାନେ ଯୋଗ୍ୟ ଥିଲେ ନିର୍ବାଚନ ପରେ ସେମାନେ ହଠାତ୍ ଅଯୋଗ୍ୟ ହୋଇଗଲେ କେମିତି, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଆପଣ ଆନନ୍ଦପୁର ଅଞ୍ଚଳରୁ ଯେଉଁ ଚାଷୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ସେମାନେ ସିଧାସଳଖ କହୁଛନ୍ତି ଯେ ସେମାନେ ଜଣେ ଜଣେ କ୍ଷୁଦ୍ର ଚାଷୀ ଏବଂ ଯେଉଁ ଟଙ୍କା ପାଇଥିଲେ ସେ ଟଙ୍କାକୁ ନେଇ ସେମାନେ ଚାଷ କାର୍ଯ୍ୟରେ ଲଗାଇ ଦେଇଛନ୍ତି, ଅର୍ଥାତ୍ ସେମାନଙ୍କ ପାଖରେ ଆଉ ଟଙ୍କା ନାହିଁ। ଯେତେବେଳେ ଟଙ୍କା ତାଙ୍କ ପାଖରେ ନାହିଁ, କରୋନା ମହାମାରୀ ପଡ଼ିଛି, ଯେତେବେଳେ ଚାଷ କାମ ନାହିଁ, ସେମାନେ କାମ ମଧ୍ୟ କରିପାରୁନାହାନ୍ତି, ଖାଇବା ପାଇଁ ଦିଓଳି ଦୁଇମୁଠା ମଧ୍ୟ ମିଳୁନାହିଁ, ସେ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ SMS ଆସୁଛି ଏହା ନିଶ୍ଚିତ ଭାବେ ଗୋଟେ ପ୍ରକାର ଚାଷୀମାନଙ୍କୁ ଏକ ମାନସିକ ଅବସ୍ଥାକୁ ମଧ୍ୟ ଦୋହଲାଇ ଦେବ, ଏଥିରେ କହିହେବ ନାହିଁ। କାରଣ ଗୋଟେ କଥା, ଯେତେବେଳେ ଚାଷୀମାନେ ଚିନ୍ତାରେ ଅଛନ୍ତି ସେତେବେଳେ ଯେଉଁ ନୋଟିସ୍ ଆସୁଛି ଏହା ବଡ଼ ପ୍ରଶ୍ନ ଉଠିବା ନିହାତି ସ୍ୱାଭାବିକ କଥା। କାରଣ ଏହା କେବଳ କେନ୍ଦୁଝରର ଆନନ୍ଦପୁର ଘଟଣା ନୁହେଁ, ପୁରୀର ମଧ୍ୟ ଅଧିକାଂଶ ଚାଷୀଙ୍କୁ ସମାନ ଭାବରେ SMS ଆସିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ମିଳିଲେ ଯେଉଁ ଜିଲ୍ଲା କୃଷି ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟରୁ ମଧ୍ୟ ତାଲିକା ପ୍ରସ୍ତୁତ ହୋଇଛି ଏବଂ ନୋଟିସ୍ ଦେବା ପାଇଁ ପ୍ରସ୍ତୁତ ହୋଇଗଲେଣି ଏବଂ କାଳିଆର ଯେଉଁ ଆକାଉଣ୍ଟ ନମ୍ବର ଅଛି ରାଜ୍ୟ ସରକାରଙ୍କର ଏବଂ IFC କୋଡ଼ ଦିଆଯାଇଛି ଏବଂ ସେହି ଆକାଉଣ୍ଟରେ ଟଙ୍କା ଜମା କରିବା ପାଇଁ କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି କିଏ କହିଥିଲା ଦେବା ପାଇଁ ଏବଂ କାହିଁକି ମନା କରାଯାଉଛି, ଏହା ନିଶ୍ଚିନ୍ତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ସବୁଠାରୁ ଚର୍ଚ୍ଚାରେ ରହୁଛନ୍ତି ସରକାରୀ ବାବୁ, ଯେଉଁମାନେ କାଳିଆ ତାଲିକା ପ୍ରସ୍ତୁତ କରିଥିଲେ ଗାଁ ଗାଁ ବୁଲି, ଯେଉଁମାନେ କାଳିଆ ତାଲିକା ପ୍ରସ୍ତୁତ କରୁଥିଲେ ତାହାକୁ ନେଇ ବଡ଼ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାରଣ କାଳିଆ ତାଲିକା କେଉଁମାନେ ପ୍ରସ୍ତୁତ କରୁଥିଲେ ଏବଂ ତାଲିକାରେ ଯେଉଁ ହିତାଧିକାରୀମାନଙ୍କ ନାଁ ରହିଥିଲା ସେମାନଙ୍କୁ ତ ସେହି ସରକାରୀ ଅଧିକାରୀମାନେ କରିଥିଲେ, କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ? ସରକାରୀ ଅଧିକାରୀମାନେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ ସେମାନେ କାହା ଚାପରେ ଆସି ତାଲିକା ପ୍ରସ୍ତୁତ କରିଥିଲେ, ଏହା ମଧ୍ୟ ବଡ଼ ପ୍ରଶ୍ନ ଉଠିବା ନିହାତି କଥା। କାରଣ ଯେତେବେଳେ ପ୍ରଥମେ ଯୋଗ୍ୟ କୁହାଗଲା, ଯୋଗ୍ୟ କୁହାଯାଇ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ଏବଂ ଅନ୍ୟପଟେ ନିର୍ବାଚନ ସରିବା ପରେ ତାଙ୍କୁ ଅଯୋଗ୍ୟ କୁହାଯାଉଛି ଏବଂ ତାଙ୍କ ଉପରେ ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି ଏବଂ ଯେଉଁ କଥା କୁହାଯାଉଛି କି ଟଙ୍କା ଫେରାଇବା ପାଇଁ, ନିଶ୍ଚିନ୍ତ ଭାବେ ଚାଷୀମାନେ ଏହାକୁ ନେଇ ତ ଭୟଭୀତ ହେବା ସ୍ୱାଭାବିକ କଥା। କାରଣ କୁହାଯାଇପାରିବ ଯେ କାଳିଆକୁ ନେଇ ପ୍ରଥମେ ଯେଉଁ ରାଜନୀତି ସୃଷ୍ଟି ହୋଇଥିଲା ତାହାକୁ ନେଇ ବର୍ତ୍ତମାନ ଯେଉଁ ପ୍ରଶ୍ନ ଉଠୁଛି, ସ୍ୱାଭାବିକ ଭାବେ ଗୋଟିଏ କଥା କହିପାରିବା, କାଳିଆ ଯୋଜନାକୁ ନେଇ ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଥିଲା ବାଲାଙ୍କୁ ଯୋଜନାରେ ମିଳିଥିଲା ଏବଂ ନଥିଲା ବାଲାକୁ ମିଳିନଥିଲା, ଏହାକୁ ନେଇ ବାରମ୍ବାର ମଧ୍ୟ ଲୋକ ପ୍ରଶ୍ନ ଉଠାଇଥିଲେ, ଯାହାକି ପଞ୍ଚାୟତ ଅଫିସରେ ଯେଉଁ ତାଲିକା ପ୍ରକାଶ ପାଇଥିଲା ବାରମ୍ବାର ଯେଉଁ ତାଲିକାକୁ ନେଇକି ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। କାରଣ ତାଲିକାରେ ଯୋଗ୍ୟ ଲୋକଙ୍କୁ ଦିଆ ନଯାଇ ଅଯୋଗ୍ୟ ଲୋକଙ୍କୁ ଦିଆଯାଇଥିବାର ଅଭିଯୋଗ ଆସିଥିଲା, କିନ୍ତୁ ସେହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପ୍ରସଙ୍ଗକୁ ଏଡ଼ାଇ ଦିଆଯାଇଥିଲା ଏବଂ ଗୁରୁତର ସହ ଗ୍ରହଣ କରାଯାଇନଥିଲା। କିନ୍ତୁ ଗୋଟେ କଥା କୁହାଯିବ, ଯେତେବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ସାରା ବିଶ୍ୱରେ କରୋନା ତାର କାୟା ମେଲାଇଛି, ଲୋକମାନେ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି, ସେହି ସମୟରେ ଯେପରି ଭାବେ ଲୋକଙ୍କ ମୋବାଇଲକୁ SMS ଆସିଛି, ନିଶ୍ଚିନ୍ତ ଭାବେ ଚାଷୀମାନେ ଭୟର ବାତାବରଣର ମଧ୍ୟରେ ରହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିହାତି ଭାବେ ଏନେଇ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି, କେଉଁ ଆଧାରରେ ଯୋଗ୍ୟ ହୋଇଥିଲେ ଏବଂ କେଉଁ ଆଧାରରେ ସେମାନଙ୍କୁ ଅଯୋଗ୍ୟ କରାଗଲା। ଏବଂ ଶିବାନନ୍ଦ, ଯେଉଁ କଥା କୁହାଯାଉଛି ଯେ ପ୍ରକୃତରେ ବାସ୍ତବିକ ସବୁ ଘଟଣାକୁ ଦେଖିଲେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ସରକାର କେଉଁଠି ନା କେଉଁଠି ସରକାରଙ୍କର
କ୍ଷତିଗ୍ରସ୍ତ ହୋଇଛି, କାରଣ ଯେଉଁ ଚାଷୀମାନେ ବର୍ତ୍ତମାନ ମାନସିକ ନିର୍ଯାତନାରେ ବର୍ତ୍ତମାନ ଚାପି ହୋଇଯାଉଛନ୍ତି, ସେମାନଙ୍କ ମାନସିକ ଅବସ୍ଥା କିଭଳି ଥିବ ତାହା ମଧ୍ୟ ସେମାନଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି। ନିହାତି ଭାବରେ ସରକାର ଏହା ଉପରେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦେବୀ, ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଶିବାନନ୍ଦ ଯୋଡ଼ି ହୋଇଥିଲେ, ଏବଂ ବ୍ରହ୍ମଗିରିରୁ ଆମ ପ୍ରତିନିଧି କାଳୁଚରଣ ଯୋଡ଼ି ହୋଇଥିଲେ, ଏବଂ ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରା ମଧ୍ୟ ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୀ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସମୟ ହୋଇଛି ଅର୍ଗସର ବିଗ୍ ବ୍ରେକିଂକୁ ଏଠି ରଖିବା। ନମସ୍କାର।